ବ୍ଲଡ୍ ଟିକେ କମ୍ ଅଛି ଆଉ ଚଢ଼ା ନା ଠିକ୍ ଅଛି ଚଢ଼ାଇଲେ ବେଶୀ କାମ କଲେ ସେମିତି ହେବ ନା ଦେହକୁ ଯତ୍ନ ଯତ୍ନ ଖାଇବାଟା ଟିକେ ଯତ୍ନ ମତେ ତ ସୁଗାର ଅଛି ସୁଗାର ପାଇଁ ଟିକେ ଯତ୍ନ ନେବା ପାଦ ଗୁଡ଼ା ब्लॉक वाला डॉक्टर को ना क्या पता है ना ज्वर ना कौन ऑपरेशन है पेट बता ऑपरेशन मुकुंद मुकुंद